ବିଧାନସଭାରେ ମନ୍ତ୍ରୀଙ୍କ ଏ ତଥ୍ୟ ସତ୍ୟ ନା ଏ ଦୃଶ୍ୟ ସତ୍ୟ? ପଞ୍ଚାୟତିରାଜ ମନ୍ତ୍ରୀଙ୍କ ତଥ୍ୟ କହୁଛି ଯାଜପୁରରେ କୌଣସି ଅପହଞ୍ଚ ଗାଁ ନାହିଁ, କିନ୍ତୁ ଇଏ ହେଉଛି ବାସ୍ତବତା। କୋରେଇ ବ୍ଲକର ଅପହଞ୍ଚ ଗାଁ ଫିରୋଜାବାଦ, ଏଠି ଗାଁ ଅଛି କିନ୍ତୁ ନାହିଁ ରାସ୍ତା, ଫଳରେ ରୋଗୀଙ୍କୁ ଖଟିଆରେ କାଦୁଅ ବିଲରେ ବୋହି କରି ନିଅନ୍ତି ଲୋକେ। ଏହି ଦୃଶ୍ୟ ହିଁ ବୟାନ କରୁଛି ରାଜ୍ୟ ସରକାରଙ୍କ 21 ବର୍ଷ ବିକାଶର ବାସ୍ତବ ଚିତ୍ର। ସମସ୍ୟା ଦିନକର ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ବିଲ ହିଡ଼ରେ ଯାତାୟତ କରନ୍ତି ଗ୍ରାମବାସୀ, ପ୍ରଶାସନଠାରୁ ରାଜନେତା ସମସ୍ତେ ଜାଣିବି ଚୁପ୍। ରୋଗ ହେଲେ ବି ଏଠିକି ଆମ୍ବୁଲାନ୍ସ ଆସିବାର ସୁବିଧା ନାହିଁ, ଆମେ 4 କିଲୋମିଟର ଯିବା ପାଇଁ ଦୌଡ଼ା କରିକି ଆମକୁ ନେଉଛନ୍ତି ଖଟିଆରେ। ଯଦି ଯିଏ ଯାଇପାରୁଛନ୍ତି ଯାଇପାରୁଛନ୍ତି ଗାଁ ଲୋକ ସାହାଯ୍ୟରେ, ଯଦି ଯିଏ ନ ଯାଇପାରୁଛନ୍ତି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ରାସ୍ତା ବିଲକୁଲ ଏଠି ନାହିଁ। ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମକୁ ଏଠି ଗୋଟେ ରାସ୍ତା ଦେଲେ ପିଲାମାନେ ସ୍କୁଲ ଯାଇପାରିବେ, ଗୋଟେ ଆମ୍ବୁଲାନ୍ସ ଏଠିକି ଆସିପାରିବ, ଘର ପଡ଼ିଗଲେ ଦମକଳଟେ ବି ଆସିପାରିବ, ଆମେ ବି ଖୁସିରେ କୁଆଡ଼େ ଯିବା ଆସିବା କରିପାରିବୁ। ରୋଗୀକି ସବୁ ଆମେ ଖଟିଆରେ ବୋହିକି ନେଉଛୁ, ପିଲାମାନେ ବି ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି କାଦୁଅରେ, ଏବେ ସବୁ ମୂର୍ଖ। ଡେଲିଭରି ପେସେଣ୍ଟ ବି ସୁଧେ ଆମେ ଖଟିଆରେ ନେଇକି ଯାଉଛୁ, ଏଠିକି ରାସ୍ତା ନାହିଁ, ଗାଡ଼ି ଗୁଡ଼ା କିଛି ଆସିପାରୁନି। ବାହାଘର ସାରା ବି ହେଲେ ବି ଲୋକ ଉଠିକି ଝିଅ ଦେବା ପାଇଁ ଅରାଜି, ରାସ୍ତା ନାହିଁ। ସରକାରଙ୍କୁ କହିବା କଥା, ଆମର ମେନ୍ ଦାବି ହେଉଛି ଆମର ରାସ୍ତା ଖଣ୍ଡ ଦରକାର ନିହାତି। ରାସ୍ତାଟିଏ ହେଲେ ଆମେ ସୁବିଧା ହୋଇପାରିବୁ, ଗାଡ଼ି ଗୁଡ଼ା ଆସିପାରିବ, ଛୁଆମାନେ ପାଠ ପଢ଼ିପାରିବେ। ଇଏ ହେଉଛି ଯାଜପୁର ଭଳି ଆଗୁଆ ଜିଲ୍ଲାର ସେହି ପଛୁଆ ଗାଁ ଫିରୋଜାବାଦରେ 15ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ପକ୍କା ସଡ଼କ ଦୂରେ ଥାଉ, କଚ୍ଚା ରାସ୍ତା ଖଣ୍ଡିଏ ବି ନାହିଁ। ଗାଁଟି ଖରସ୍ରୋତା ନଦୀ କୂଳରେ ଥିବାରୁ ସାମାନ୍ୟ ବନ୍ୟା ଆସିଲେ ଲୋକଙ୍କ ମଧ୍ୟରେ ଫାଳି ପଶେ। ବିପଦ ଆପଦରେ ଗାଁକୁ ଆସିପାରେନି ଦମକଳ ଗାଡ଼ି, ଆମ୍ବୁଲାନ୍ସ କି ପୋଲିସ ଗାଡ଼ି। ଗାଁକୁ ରାସ୍ତା ହେବା ପାଇଁ ନାହିଁ ସରକାରୀ ଜାଗା, ତଥାପି ଉଦ୍ୟମ କରୁଛୁ ବୋଲି କହିଛନ୍ତି କୋରେଇ ବିଧାୟକ। ମେଡିକାଲ କେସ୍ ପଇଲେ ନେଇକି ଯାଉଛନ୍ତି, ଦୋଳାରେ ନେଇକି ଯାଉଛନ୍ତି, ଆମ୍ବୁଲାନ୍ସ ଏଠିକି ଆସିବାର ନାହିଁ। 2 କିଲୋମିଟର କି 4 କିଲୋମିଟର ବାଟ, ସେଠୁ ଅଧା କାଦୁଅ ପଡ଼ୁଛି, କାନ୍ଧରେ ବୋହିକି ନେଇକି ଯାଉଛନ୍ତି ମେଡିକାଲ। ଯେଉଁ ପେସେଣ୍ଟ ହେନେ, ଡେଲିଭରି ପେସେଣ୍ଟ ହେନେ, ଆମ୍ବୁଲାନ୍ସ ଆସିବାରନି, କାନ୍ଧେଇକି ନେଉଛନ୍ତି ଲୋକ। ଇଏ ଦେଶରେ ଜନନୀ ସୁରକ୍ଷା ଥିଲାବେଳେ ଇଏ ଗ୍ରାମର ଗର୍ଭବତୀ ମହିଳା କାନ୍ଧରେ ବୁହା ହେଇକି 2 କିଲୋମିଟର ମେଘ ହଉ କି ବର୍ଷା ହଉ, ସେ ଯେକୌଣସି ଖରା ହଉ କି ବର୍ଷା ହଉ, କାନ୍ଧରେ ବୁହା ହୋଇକି ଯାଏ। ଏ ସରକାର ଯେତେବେଳେ କହୁଛନ୍ତି ବିକାଶର କଥା, ଆପଣମାନେ ଦେଖୁଥିବେ ଏଠି ଟିଓଲଟିଏ ନାହିଁ, ରାସ୍ତାଟିଏ ନାହିଁ, ଲୋକ ନଈ ପାଣି ଛାଣିକି ଆଣିକି ପିଉଛନ୍ତି। ଖୋଦ ପଞ୍ଚାୟତିରାଜ ମନ୍ତ୍ରୀ ବିଧାନସଭାରେ ମାନିଛନ୍ତି ରାଜ୍ୟରେ 2,467 ଗାଁକୁ ରାସ୍ତା ସଂଯୋଗ ନାହିଁ। ଯାଜପୁରରେ ଅପହଞ୍ଚ ଗାଁ ସଂଖ୍ୟା 0। ଯଦି ସବୁ ଗାଁକୁ ରାସ୍ତା ସଂଯୋଗ ହୋଇଛି, ତାହେଲେ ଫିରୋଜାବାଦ ଆସିଲା କେଉଁଠୁ? କେବଳ ଫିରୋଜାବାଦ ନା, ଜିଲ୍ଲାରେ ଏଭଳି ଆହୁରି ଅନେକ ଗାଁ ରହିଛି। ଯାଜପୁର କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।